ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ବ୍ରଜରାଜନଗରରେ ଭିଡ଼ ଜମାଇଲେଣି ସବୁ ଦଳର ହେଭିୱେଟ୍ ନେତା ଏବଂ ଷ୍ଟାର କ୍ୟାମ୍ପେନର। ତିନି ପ୍ରମୁଖ ଦଳ କରୁଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଆଉ ସାତ ଦିନ ପରେ ଉପନିର୍ବାଚନ ପାଇଁ ଭୋଟ୍ ପଡ଼ିବ। ଏଥର ମଇଦାନରେ ଏଗାର ଜଣ ପ୍ରାର୍ଥୀ ରହିଛନ୍ତି, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ। ବିଜେଡ଼ି ସହିତ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ମଇଦାନରେ ଲୋକଙ୍କର ନିଜ ସପକ୍ଷରେ ଭୋଟ୍ ମାଗୁଛନ୍ତି। ବିଜେପି ପକ୍ଷରୁ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଏଥର ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକାରେ ପାଞ୍ଚ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। କଂଗ୍ରେସ ମଧ୍ୟ ପ୍ରଚାର ମଇଦାନରେ ନିଜର ପୁରା ଜୋର ଲଗାଉଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ବ୍ରଜରାଜନଗରରେ ଭିଡ଼ ଜମାଉଛନ୍ତି ବର୍ତ୍ତମାନ ସବୁ ଦଳର ହେଭିୱେଟ୍ ନେତା ଏବଂ ଷ୍ଟାର କ୍ୟାମ୍ପେନର। ତିନି ପ୍ରମୁଖ ଦଳ କରୁଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଆଉ ସାତ ଦିନ ପରେ ଉପନିର୍ବାଚନ ପାଇଁ ଭୋଟ୍ ପଡ଼ିବାକୁ ଯାଉଛି। ଏଥର ମଇଦାନରେ ଏଗାର ଜଣ ପ୍ରାର୍ଥୀ ରହିଛନ୍ତି, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ। ବିଜେଡ଼ି ସହିତ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ମଇଦାନରେ ଲୋକଙ୍କର ନିଜ ସପକ୍ଷରେ ଭୋଟ୍ ମାଗୁଛନ୍ତି। ବିଜେପି ପକ୍ଷରୁ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଏଥର ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକାରେ ପାଞ୍ଚ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। କଂଗ୍ରେସ ମଧ୍ୟ ପ୍ରଚାର ମଇଦାନରେ ନିଜର ପୁରାପୁରି ଜୋର ଲଗାଉଛି। ବ୍ରଜରାଜନଗରରେ ବର୍ତ୍ତମାନ ପ୍ରଚାର ଜମିବାରେ ଲାଗିଛି। ଡୋର୍ ଟୁ ଡୋର୍ ସମସ୍ତେ କ୍ୟାମ୍ପେନିଂ କରୁଛନ୍ତି। ତିନି ପ୍ରମୁଖ ଦଳ କରୁଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଆଉ ସାତ ଦିନ ପରେ ଉପନିର୍ବାଚନ ପାଇଁ ଭୋଟ୍ ପଡ଼ିବା ପାଇଁ ଯାଉଛି। ସେଥିପାଇଁ ବ୍ରଜରାଜନଗରରେ ବର୍ତ୍ତମାନ ରାଜନୀତି ପୂରାପୂରି ସରଗରମ ରହିଛି। ଏଥର ମଇଦାନରେ ଏଗାର ଜଣ ପ୍ରାର୍ଥୀ ରହିଥିବା ବେଳେ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ପାଇଁ ଯାଉଛି। ବିଜେଡ଼ି ସହିତ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ମଇଦାନରେ ଲୋକମାନଙ୍କୁ ନିଜ ସପକ୍ଷରେ ଭୋଟ୍ ମାଗୁଛନ୍ତି। ବିଜେପି ପକ୍ଷରୁ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଏଥର ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକାରେ ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ତେବେ କଂଗ୍ରେସ ମଧ୍ୟ ପ୍ରଚାର ମଇଦାନରେ ନିଜର ପୂରାପୂରି ଦମ୍ ଲଗାଇଛି।